ଆପଣ ତ ଏତେ ଭଦ୍ରରେ ଚାଲିକି ଆସୁଛନ୍ତି, ମୁଁ ଭାବୁଛି ଆପଣ ଜମା ରଙ୍ଗ ଖେଳୁନଥିବେ। ଖେଳୁଥିଲି କେମିତି ସତର୍କ ସହିତ, ଯେମିତି ପାଦ ପକେଇକି ଆସିଲି ଆଜ୍ଞା, ଅନ୍ଧାଧୁନି ଖେଳୁନଥିଲି, ଖେଳୁଥିଲି ଆଖିରେ ଯେମିତି ନ ପଡ଼ିଯିବ, ନାକରେ ଯେମିତି ନ ପଶିଯିବ। ପିଲାବେଳେ କେମିତି ଖେଳ ସେମିତି କହୁଛି, ପିଲାବେଳ କଥା ହିଁ କହୁଛି ଆଜ୍ଞା। ବଡ଼ବେଳେ ତ ଜମା ଖେଳୁନି ମୁଁ, କାହିଁକି ଟିକେ ଦୂରେଇ ରହୁଛି, ଡରୁଛନ୍ତି। ହର୍ବାଲ ହିଁ ଖେଳୁଛି ମୁଁ, ସବୁ ହର୍ବାଲ ତ ଆଜ୍ଞା ଆଜ୍ଞା। ଆମର ମୁଣ୍ଡ ପୋଟା ନାହିଁ, ମୁଁ ହର୍ବାଲ ହିଁ ଖେଳେ ଆଜ୍ଞା ଆଜ୍ଞା। ଆଉ କିଛି ଖେଳେ ନାହିଁ ସାର। ଆମର ବଢିଆ କଥା କହିଲେ, ଯୋଉ ଶଗଡ଼ର କଳାକୁ ବି ସାର ଛାଡ଼ି ନାହାନ୍ତି। ଆପଣ ସେମିତି ଖେଳିଛନ୍ତି ନା ନାହିଁ? ଯେତେବେଳେ ରଙ୍ଗ ଖେଳେ ସମସ୍ତଙ୍କୁ ବି ସେଇଆ କହେ, ଆଜ୍ଞା ଟିକେ ସତର୍କ ହିଁ ଖେଳିବେ ଆଜ୍ଞା। ଆମେ ହର୍ବାଲ ଖେଳୁଛେ, ଆଗରୁ କ'ଣ ଥିଲା ପିଲାବେଳେ ଆମେ ଜାଣିପାରୁନଥିଲେ ରଙ୍ଗ କ'ଣ, ଆଜ୍ଞା ଗୋଳି ଦେଉଥିଲେ, ଗାଧୋଇ ପଡ଼ୁଥିଲେ, ମୁଣ୍ଡ ଫଟା ପୁରା ଦେହ ସାରା ରଙ୍ଗ। କିନ୍ତୁ ଏବେ ମୁଁ କହୁଛି, ରଙ୍ଗ ଖେଳ, ସମସ୍ତଙ୍କ ମନକୁ ରଙ୍ଗ କର, ଜୀବନ ବି ରଙ୍ଗାୟିତ ହଉ, ପର୍ବର ଭାଇଚାରା ରହୁ, ରଙ୍ଗର ପର୍ବ ଇଏ ହୋଲି ସମସ୍ତଙ୍କ ମନକୁ ବି ରଙ୍ଗ ରଙ୍ଗୀନ କରିଦେଉ। ସାର୍ ବଢ଼ିଆ କଥା କହିଲେ, ରଙ୍ଗ ରଙ୍ଗ ମନ ମନକୁ ପୁରା ହୃଦୟ ମିଶେଇକି ରଙ୍ଗ ଖେଳ, ନୋ ଟେନସନ୍। କିନ୍ତୁ ଯେଉଁ ଇଂଲିଶ ରଙ୍ଗ ଗୁଡ଼ା ସବୁ ବାହାରୁ ଆସୁଛି, ଫରେନ୍ ରଙ୍ଗ, ତା ଦେହରେ ଖେଳନ୍ତୁନି କି ଦେହ ମୁଣ୍ଡ ଆଜ୍ଞା ଖରାପ କରନ୍ତୁନି, କିନ୍ତୁ ରଙ୍ଗ ଖେଳନ୍ତୁ, ଅବିରରେ ଖେଳନ୍ତୁ। ସାର୍ ଗୋଟେ ବଢ଼ିଆ କଥାଟି କହିଲେ, ମୁରବିତ୍ୱ କଥାଟି ଭାରି ମନକୁ ପାଇଲା ମୋର, ସେଇଥିପାଇଁ ତ ସାର୍ କରୁଛନ୍ତି ମହାପଞ୍ଚାୟତ। ଆପଣମାନେ ଦେଖୁଛନ୍ତି, ଆହା ନିଶ୍ଚୟ ଦେଖୁଥିବେ ଫିଟ୍ ପ୍ରୋଗ୍ରାମ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।